ନମସ୍କାର ବନ୍ଧୁଗଣ, ମୁଁ ଦିବ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି channel trending tricks and job ଅପଡେଟ୍ସକୁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲକଡାଉନ୍ ଗାଇଡ଼ଲାଇନ୍ସ ଉପରେ କମ୍ପ୍ଲିଟ୍ ଡିଟେଲ୍ସ ଦେବାକୁ ଯାଉଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ଡେଲି ଅପଡେଟ୍ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଦେଇଥାଏ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର ଗାଇଡ଼ଲାଇନ୍। ତ ସର୍ବମୋଟ 13ଟି ଆପଣଙ୍କର ଗାଇଡ଼ଲାଇନ୍ ଅଛି। ତ ଯେଉଁଥିରେ ପ୍ରଥମ ଗାଇଡ଼ଲାଇନ୍ ଏଠି କହି ରଖିବା ପାଇଁ ଚାହୁଁଛି ବନ୍ଧୁଗଣ, ଆପଣ ବିନା ମାସ୍କରେ ବାହାରକୁ ଯାଇପାରିବେ ନାହିଁ, ଏପରିକି ସର୍ବସାଧାରଣ ସ୍ଥାନରେ ଛେପ ମଧ୍ୟ ପକାଇ ପାରିବେ ନାହିଁ। ତ ସର୍ବସାଧାରଣରେ ଆପଣ ଛେପ ମଧ୍ୟ ପକାଇ ପାରିବେ ନାହିଁ। ଯଦି ଏହାକୁ ଉଲ୍ଲଂଘନ କରିବେ, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଦେନ୍ ସେକେଣ୍ଡରେ କହି ରଖିବା ପାଇଁ ଚାହୁଁଛି ବନ୍ଧୁଗଣ, ଆପଣଙ୍କର ମେ 3 ଯାଏ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ତ ଯାହା ବି କିଛି ବିମାନ ସେବା ରହିଛି, ସବୁ ମେ 3 ପର୍ଯ୍ୟନ୍ତ ବନ୍ଦ ରହିବ। ଦେନ୍ ଆପଣଙ୍କର ଆଜିଠାରୁ 3 ଯାଏ ପାସେଞ୍ଜର ଟ୍ରେନ୍, ସ୍ପେଶାଲ ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଆଦି ମଧ୍ୟ ବନ୍ଦ ରହିବ। ଦେନ୍ ଆପଣଙ୍କର ସମସ୍ତ ପ୍ରକାରର ବସ୍ ଏବଂ ସାଧାରଣ ପରିବହନ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ଦେନ୍ ଆପଣଙ୍କର ଓଲା, ଉବେର ଭଳି କ୍ୟାବ୍ ସର୍ଭିସ୍ ମଧ୍ୟ ଆପଣଙ୍କର ବନ୍ଦ ରହିବ। ଯେଉଁଟାକି ଆପଣଙ୍କର କ୍ୟାବ୍ ସର୍ଭିସ୍ ଲାଗୁ ହୋଇଥିଲା, ତାହା ମଧ୍ୟ ବନ୍ଦ ରହିବ। ଦେନ୍ ଆଉ ଥରେ କହି ରଖିବା ପାଇଁ ଚାହୁଁଛି ବନ୍ଧୁଗଣ, ଆପଣଙ୍କର ମେ 3 ଯାଏ ମେଟ୍ରୋ ସର୍ଭିସ୍ ମଧ୍ୟ ବାତିଲ ହୋଇଛି, ଯେଉଁଟାକି ଆପଣଙ୍କର ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ବାତିଲ କରାଯାଇଛି। ଦେନ୍ ଲକଡାଉନ୍ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟରକୁ ବନ୍ଦ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ମେ 3 ଯାଏ ସମସ୍ତ gym, cinema hall, park, market ମଧ୍ୟ ଖୋଲା ହେବ ନାହିଁ। ଏହା ଷ୍ଟ୍ରିକ୍ଟ ଇନଫର୍ମେସନ୍ ଦିଆଯାଇଛି, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ତିଆରି କରାଯାଇଛି। ଦେନ୍ ସମସ୍ତେ ହୋଟେଲ, ଫୁଡ୍ କେରାଟ, ରେଷ୍ଟୁରାଣ୍ଟ ଆଦି ମଧ୍ୟ ବନ୍ଦ ରହିବ। ଦେନ୍ ଆପଣଙ୍କର ସମସ୍ତ ଧାର୍ମିକ ଅନୁଷ୍ଠାନ, ମନ୍ଦିର, ମସଜିଦ୍, ଚର୍ଚ୍ଚ ସବୁ କିଛି ମେ 3 ପର୍ଯ୍ୟନ୍ତ ଖୋଲିବ ନାହିଁ। ଦେନ୍ ଆପଣଙ୍କର ବାଣିଜ୍ୟିକ କାରବାର, ଯେପରିକି ଘର, ଜାଗା, ଜମି କ୍ରୟ ବିକ୍ରୟ ଆପଣ କରିପାରିବେ ନାହିଁ। ଅଫିସିଆଲି ଆପଣ ଏସବୁ କାମ କରିପାରିବେ ନାହିଁ। ଦେନ୍ ଆପଣଙ୍କର କୌଣସି ସାର୍ବଜନିକ ସ୍ଥାନରେ ଉତ୍ସବ ପାଳନ କରାଯାଇପାରିବ ନାହିଁ। ଆପଣ ଯଦି କୌଣସି ସାର୍ବଜନିକ ସ୍ଥାନରେ ଆପଣଙ୍କର ଉତ୍ସବ ପାଳନ କରିବେ, ତେବେ ଆପଣଙ୍କୁ କଡ଼ା ଫାଇନ୍ ସହିତ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଦେନ୍ ଆପଣଙ୍କର ବିବାହ ଏବଂ ଅନ୍ତିମ ସଂସ୍କାର ଉପରେ କୌଣସି ରୋକ ଲାଗିନାହିଁ, କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଅନ୍ତିମ ସଂସ୍କାରରେ ଅତି ବେଶୀରେ 20 ଜଣ ହିଁ ଯାଇପାରିବେ ଏବଂ ବିବାହରେ କେବଳ କେଉଁମାନେ କେତେ ଅତିଥି ଆସିବେ, ତାହା ନେବା ପାଇଁ ଆପଣଙ୍କୁ ସ୍ଥାନୀୟ ପ୍ରଶାସନର ଅନୁମତି ଆବଶ୍ୟକ ପଡ଼ିବ। ତ ଏହା ଥିଲା କମ୍ପ୍ଲିଟ୍ ଗାଇଡ଼ଲାଇନ୍ସ, ଯେଉଁଟାକି ଆପଣଙ୍କର 13ଟି ଗାଇଡ଼ଲାଇନ୍ସ ଆମର ପି ଏମ୍ ଓ ଇଣ୍ଡିଆ ଜାରି କରିଛନ୍ତି। ତ ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ବନ୍ଧୁଗଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।